ଜୟ ଜଗନ୍ନାଥ। ଆମେ ବାହାରି ଯାଇଥିଲୁ ହଷ୍ଟେଲରେ ଅଛି ବେବିକୁ ଦେଖା କରିବା ପାଇଁ, କାରଣ ସେ ଆଉ ଆମମାନଙ୍କ ସାଥିରେ ଘରେ ରହୁନି, ସେ ତା ହଷ୍ଟେଲରେ ରହୁଛି। ଏଇଟା ମୋ ଦିଦିର ଶାଶୁଘର। ଆଉ ଆମ ସାଥିରେ ଯାଉଥିଲେ ତାଙ୍କ ଦେଢ଼ ଶାଶୁ ଓ ତାଙ୍କ ଝିଅ। ଆମେ ସମସ୍ତେ ମିଶିକି ତାକୁ ଦେଖା କରିବାକୁ ଯାଉଥିଲୁ। ଦେଖନ୍ତୁ କୁକୁଡ଼ାମାନଙ୍କୁ, କାରଣ ଏଇଟା ଗୋଟାଏ ଗାଁ ନା, ଏଠାରେ ବହୁତ ସୁନ୍ଦର ପରିବେଶ ଦେଖିବାକୁ ମିଳିଥାଏ। ଏଠାରେ କଲେଜ ଝିଅମାନେ ବି ଥିଲେ, ଯେଉଁମାନେ କି ଆମେ ଯେଉଁ ବସ୍ରେ ଯିବୁ ସେଇ ବସ୍ରେ ଚଢ଼ିବେ, କାରଣ ସେମାନେ ବି ଆମ ସାଥିରେ ଯିବେ। ପହଞ୍ଚି ଯାଇଥିଲୁ ଓ ଆଉ ଗୋଟିଏ ବସ୍କୁ ଅପେକ୍ଷା କରିଥିଲୁ। ରାମପୁର ବସ୍ ଷ୍ଟାଣ୍ଡରୁ ଆଉ ଗୋଟିଏ ବସ୍ରେ ଚଢ଼ି ଯାଇଥିଲୁ, ଯେଉଁଠୁ କି କସ୍ତୁରବା ହଷ୍ଟେଲକୁ ଯିବା ପାଇଁ, କାରଣ ସେଇଟା ଜୁରାଡୁବ୍ରାରେ ଅଛି। ବସ୍ ଷ୍ଟାଣ୍ଡ ନା ବହୁତ ଛୋଟ, ହେଲେ ବହୁତ କିଛି ଏଠାରେ ମିଳିଯାଏ, କାହିଁକିନା ଏଠାରେ ସଜ ସଜ ପରିବା ଓ ସବୁ କିଛି ନା ଫ୍ରେଶ୍ ମିଳିଥାଏ। ପରେ ମୁଁ କେବେ ଯାଇନି ତାକୁ ଦେଖା କରିବାକୁ, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ତା'ର ଅଭ୍ୟାସ ନାହିଁ ହଷ୍ଟେଲରେ ରହିବାର, ସେଇଥିପାଇଁ ସେ କାନ୍ଦୁଥିଲା। ସେଇଥିପାଇଁ ସେ ଫୋନ୍ କରି କହିଥିଲା ଯେ ଦେଖି ଆସ। ସେଇଥିପାଇଁ ଆଜି ଦେଖିବାକୁ ଯାଉଥିଲି, କାହିଁକିନା ସେ ବହୁତ ମନେ ପକାଉଛି, କାରଣ ମୋ ସହିତ ସେ ବହୁତ ମିଶି ଯାଇଛି ନା ସେଇଥିପାଇଁ। ସେଇଥିପାଇଁ ଆଜି ଭାବିଲି ଯାଏ ଦେଖା କରିକି ଆସେ। କାଲି ଯିବି ବୋଲି ଭାବିକି ସେ ଦିନସାରା ଅପେକ୍ଷା କରିଥିଲା। କେତେ କଷ୍ଟ ଲାଗୁଥିବ ନା, ଯେତେବେଳେ ଆମେ ଘରେ ରହିଯାଇଥାନ୍ତି ନା, ହଷ୍ଟେଲକୁ ଯିବା, ସେଠାରେ ରହିବା ବହୁତ କଷ୍ଟ ଲାଗିଥାଏ। ଏଠାରେ ପିଲାମାନେ ଭେଟି ଯାଇଥିଲେ, ମୋ କ୍ୟାମେରାକୁ ଦେଖିକି ହାଏ କରୁଥିଲେ। ବହୁତ ସୁନ୍ଦର ଛୁଆ ଗୁଡ଼ାକ ନା, କେତେ ସୁନ୍ଦର ଏ ଜାଗା। ବହୁତ ସୁନ୍ଦର ଲାଗେ ଦେଖିବାକୁ, ଯେମିତି ବହୁତ ଅନୁଭବ ବି କରିପାରିବେ। ରହିବା ଓ ସଜ ସଜ ପନିପରିବା ଖାଇବା, ଏଠାରେ ବୁଲିବା ଖେଳିବା ବହୁତ ସୁନ୍ଦର। ଏଠାରେ ଗୋଟିଏ ମନ୍ଦିରଟିଏ ଅଛି। ଏପଟେ ନା ଏମିତିକା ମନ୍ଦିର ଗୁଡ଼ାକ ଥାଏ, ଯେଉଁଠି ଗଛ ମୂଳରେ ଭଗବାନଙ୍କୁ ରଖି ପୂଜା କରାଯାଏ, ଆଉ ବହୁତ ଭଲ ବି ଲାଗେ। ସବୁଠାରେ ସୁନ୍ଦର ଲାଗନ୍ତି, ସେ ମନ୍ଦିର ଭିତରେ ରୁହନ୍ତୁ କିମ୍ବା ବାହାରେ। ଏଠାରେ ଧାନ ଚାଷ ହେବା ଆରମ୍ଭ ହୋଇଯାଇଛି ଆଉ ବହୁତ ସୁନ୍ଦର ଲାଗୁଛି ଦେଖିବାକୁ। ରାସ୍ତା ଗୁଡ଼ାକରେ ନା ଏଠାରେ ଗଛ ଗଛ ହିଁ ଭରି ରହିଛି। ମନ୍ଦିର ଓ ଗଛଲତାରେ ନା ବହୁତ ସୁନ୍ଦର ଲାଗୁଥାଏ। ରାସ୍ତା ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ନା ବହୁତ ଭଲ ଲାଗେ। ଆଉ ବୁଲିବା ପାଇଁ ତ ବହୁତ ଇଚ୍ଛା। ଏମିତି ସୁନ୍ଦର ସୁନ୍ଦର ଜାଗା ମିଳିଗଲେ ନା ବୁଲିବାକୁ ବା କାହାର ମନ ନ ହେବ? ବୁଲିବାକୁ ଭଲ ଲାଗେ କୁହନ୍ତୁ ତ? ଆଉ କିଛି ସମୟ ପରେ ଆମେ ପହଞ୍ଚି ଯାଇଥିଲୁ, ଆମେ ପହଞ୍ଚି ଯାଇଥିଲୁ ହଷ୍ଟେଲ ପାଖାପାଖି। ଦେଖିପାରୁଥିବେ, ଏଠାରେ ଲେଖା ହୋଇଛି। ଥିଲୁ ନା, ସେଇଥିପାଇଁ ଟିକେ କନଫ୍ୟୁଜ୍ ଥିଲୁ। ଆଗରେ ଗୋଟାଏ ନା ବହୁତ ସୁନ୍ଦର ଦୋକାନଟିଏ ଅଛି, ଯେଉଁଟାକି ହଷ୍ଟେଲ ସାମ୍ନାରେ। ଆଗରେ ଗୋଟାଏ କୁକୁରଟି ଆସୁଥିଲା, ତାକୁ ଦେଖିକି ଆମେ ଡରିଗଲୁ, କାରଣ ବାୟା କୁକୁରମାନେ ବୁଲୁଛନ୍ତି ନା, ସେଇଥିପାଇଁ। ଦେଖନ୍ତୁ, ଏଇଟା ହେଉଛି ସେଇ ହଷ୍ଟେଲ, ଜୁରାଡୋବ୍ରାର କସ୍ତୁରବା ହଷ୍ଟେଲ। ଏଇ ହଷ୍ଟେଲ ଭିତରେ ସ୍କୁଲ ଅଛି ଆଉ ସେଠି ହଷ୍ଟେଲ ବି ଅଛି। ହଷ୍ଟେଲ ଭିତରେ ଅଛି, ବଟ୍ ଫ୍ରଣ୍ଟରେ ସ୍କୁଲଟେ ଅଛି। ପିଲାମାନେ ସମସ୍ତେ ପ୍ରାର୍ଥନା କରୁଥିଲେ। ଆମେ ଯାଇକି ପହଞ୍ଚି ଯାଇଥିଲୁ। ଦେଖନ୍ତୁ, ବେବି ଆସୁଛି। କେତେ ଦୁଃଖରେ ଥିଲା ନା, ହେଲେ ହସି ହସି ଆସୁଛି। ଆଜି ଆମେ ଯାଇଛୁ ନା, ସେଇଥିପାଇଁ ଖୁସି ହେଇଯାଇଥିଲା ଆଉ ସମସ୍ତଙ୍କୁ ନମସ୍କାର କରି ମୁଣ୍ଡିଆ ମାରିଥିଲା। ପିଲାମାନେ ନା ସବୁବେଳେ ପରିବାର ଭିତରେ ରହିବାକୁ ଭଲ ପାଆନ୍ତି, ତାଙ୍କୁ ହଷ୍ଟେଲ ଭଲ ଲାଗେନି। ହେଲେ ପରିବାରର କିଛି ସମସ୍ୟା ପାଇଁ ପିଲା ଛୁଆଙ୍କୁ ହଷ୍ଟେଲରେ ଛାଡ଼ିବାକୁ ପଡ଼େ, କାହିଁକି ନା ତାଙ୍କର ଉଜ୍ଜଳ ଭବିଷ୍ୟତ ହିଁ ଆମମାନଙ୍କ ପାଇଁ ବହୁତ ବଡ଼ ଉପହାର। ସେ ନ ଖାଇକି ନା ବହୁତ ପତଳା ହୋଇଯାଇଛି, ଆଉ ତାକୁ ଯେତେ ବୁଝିଲେ ବି ସେ ଖାଇବାକୁ ମନା କରୁଛି। ତା ସାଙ୍ଗମାନେ ସମସ୍ତେ କହୁଥିଲେ ଯେ ସେ ପୁଣି 5 ଦିନ ହେଲାଣି ନ ଖାଇକି ଭୋକିଲା ଅଛି। କହୁଛି ଘର କଥା ବହୁତ ମନେ ପଡ଼ୁଛି। ହେଲେ ସମ୍ଭବ ତ ନୁହଁ ନା ସବୁଦିନ ଯାଇକି ତାକୁ ଦେଖା କରିବାକୁ। କ'ଣ କରିବା, କିଛି ଜୀବନ ଏମିତି ହିଁ କଟିଯାଏ ନା। ରୁମ୍କୁ, ଯେଉଁଠି ସେ ରହୁଛି ହଷ୍ଟେଲ। ସ୍କୁଲ ଯାଇଥିଲା ନା, ସେଇଠୁ ପଳେଇ ଆସିଛି। ଏବେ ଆମକୁ ତା ରୁମ୍କୁ ନେଇକି ଯାଉଛି। ଦେଖନ୍ତୁ, କେତେ ସୁନ୍ଦର ପରିବେଶ ନା। ହଷ୍ଟେଲ, କିନ୍ତୁ ଏଠାରେ ସବୁ ଫ୍ୟାସିଲିଟି ଅଛି। ବହୁତ ଭଲ ପାଠ ପଢ଼ାଉଛନ୍ତି ସ୍କୁଲରେ। ଦେଖନ୍ତୁ, କସ୍ତୁରବାଙ୍କ ମୂର୍ତ୍ତି ବି ରଖିଛନ୍ତି। କେତେ ସୁନ୍ଦର ହେଇଛି ନା? ଥିଲୁ ହଷ୍ଟେଲ ଭିତରକୁ। ମୁଁ ତ ଡରୁଥିଲି ଭିଡ଼ିଓ କରିବା ପାଇଁ, କାହିଁକିନା କାଳେ କିଏ କ'ଣ କହିବେ, ସେଇଥିପାଇଁ। କିନ୍ତୁ ନ ଡରିକି ମୁଁ ଭିଡ଼ିଓ କରୁଥିଲି। ଏଇଟା କେବଳ ଗାର୍ଲସ ହଷ୍ଟେଲ, ଏଠାରେ ବଏଜ୍କୁ ଆଲାଉଡ଼ ନୁହଁ। ଏଇଟା ତାଙ୍କ ରୁମ୍। ଦେଖନ୍ତୁ ରୁମ୍ ବାହାର, ଏଇଟା ରୁମ୍। ତାଙ୍କ ସାଙ୍ଗମାନେ ଥିଲେ, ମୁଁ ସେମାନଙ୍କୁ କହିଲି ହାଏ କରିଦିଅ। ସେମାନେ ହାଏ କରିଦେଲେ। ତାଙ୍କ ରୁମ୍ ଏତେ ବି କ୍ଲିନ୍ ନୁହଁ, ବଟ୍ ଛୋଟ ଛୁଆମାନେ ରହୁଛନ୍ତି ନା, ସେଇଥିପାଇଁ ଟିକେ କ୍ଲିନ୍ ନୁହେଁ ଆଉ। ତାପରେ ଆମେ ବାହାରି ଯାଇଥିଲୁ ବାହାରକୁ, କାହିଁକିନା ବେବିକୁ ନେଇକି ଆମକୁ ଦୋକାନ ବି ଯିବାର ଥିଲା। ତାପରେ ଆମେ ହେଡ଼ମାଷ୍ଟରଙ୍କଠୁ ପରମିସନ୍ ଆଣିକି ତାକୁ ନେଇକି ଯାଇଥିଲୁ ବାହାରକୁ। ତାର କିଛି ସାମାନ ଆଣିବାର ଥିଲା ନା, ସେଇଥିପାଇଁ ଆମେ ଯାଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚପଲ ଅଛି। ପୂର୍ଣ୍ଣିମା ଆସୁଛି ନା, ସେଇଥିପାଇଁ ରାକ୍ଷୀ ଗୁଡ଼ାକ ବି ଆସିଯାଇଥିଲା। ଭଲ ଭଲ କଲେକ୍ସନ୍ ବି ଅଛି ରାକ୍ଷୀ ଗୁଡ଼ାକର। ଏଠାରେ ନା ବହୁତ କମ୍ ଟଙ୍କାରେ ରାକ୍ଷୀ ମିଳିଯାଉଛି, କାହିଁକି ନା ଏଠାରେ ଏତେ ଦାମୀ ଦାମୀ ରାକ୍ଷୀକୁ ବି ନା କମ୍ ଟଙ୍କାରେ ମିଳିଯିବ। ବୋଧହୁଏ ଏଇଟା ହୋଲସେଲର ଦୋକାନ, ମୁଁ ପଚାରିବାକୁ ଭୁଲି ଯାଇଥିଲି। ଦେଖନ୍ତୁ, ସମସ୍ତେ ଆମେ ବସ୍ରେ ଯାଇକିନା ଝାଉଁଳି ଯାଇଥିଲୁ। ଏଠାରେ ଘର ଘର ତ୍ରିରଙ୍ଗା ଚାଲିଥିଲା, କାହିଁକିନା ଆଗକୁ ଅଗଷ୍ଟ 15 ଆସୁଛି, ସେଇଥିପାଇଁ। କଲେଜ ଛୁଆମାନେ ବି କରୁଥିଲେ, ବହୁତ ସୁନ୍ଦର ଲାଗୁଥିଲେ। କଲେଜ ଲାଇଫ୍ ବେଷ୍ଟ ବୋଲି କୁହନ୍ତି, କିନ୍ତୁ ମୋତେ ଲାଗେ ଛୋଟବେଳ ଲାଇଫ୍, କାହିଁକି ନା କଲେଜ ଲାଇଫ୍ରେ ବହୁତ ସାଙ୍ଗସାଥି ମିଳିଯାଆନ୍ତି, କିନ୍ତୁ ଛୋଟବେଳ ଠାରୁ ଭଲ ନୁହେଁ। କାହିଁକି ନା ଛୋଟବେଳେ ଯେଉଁ ସାଙ୍ଗମାନେ ମିଳିଯାଆନ୍ତି ନା ଆମକୁ, ସେ ସାରା ଜୀବନ ମନେ ରହିଯାଆନ୍ତି। ସେମାନଙ୍କ ସହିତ ନା ଆମର ଗୋଟାଏ ବଣ୍ଡିଙ୍ଗ ବହୁତ ଅଲଗା ଥାଏ। ଦେଖନ୍ତୁ, ପୁଅମାନେ କେତେ ଚିଲେଇ ଚିଲେଇକି କହୁଥିଲେ। ପୁଅମାନଙ୍କ ଲାଇଫ୍ ନା ଗୋଟେ ମଜା, କିଛି ମଜା ହିଁ ଅଲଗା ନା। ଆମେ ତାକୁ ନେଇକି ଛାଡ଼ି ଦେଇ ଚାଲି ଆସିଥିଲୁ, କାହିଁକି ନା ଆମର ବସ୍ ଟାଇମ୍ ଡେରି ହେଉଥିଲା। ସେଇଥିପାଇଁ ବସ୍ରେ ଚଢ଼ି ପଳେଇ ଆସିଥିଲୁ, କାହିଁକି ନା ଏଠାରେ ବସ୍ ଥରେ ଫେଲ୍ ହେଇଗଲେ ନା ଆଉ ଗୋଟେ ବସ୍ ମିଳେ ନାହିଁ, କାହିଁକି ନା ଏଠାରେ ବସ୍ କେବଳ ଟାଇମ୍ରେ ଆସେ। ଗାଁଟା ନା, ସେଇଥିପାଇଁ ବହୁତ ଅସୁବିଧା ହୋଇଥାଏ। ଏମିତି ସୁନ୍ଦର ପରିବେଶ ଭଲ ଲାଗେ, କମେଣ୍ଟରେ କହିବେ ତ। ଦେଖନ୍ତୁ, ଏବେ ବିଲରୁଆ ଟାଇମ୍ ଚାଲିଛି ନା, ସେଇଥିପାଇଁ କେତେ ସୁନ୍ଦର ସବୁଜରେ ଭରି ରହିଛି ପ୍ରକୃତି ଓ ଭରପୁର ହୋଇ ହସି ଉଠୁଛି। କିଛି ଅଲଗା ଥାଏ, ଯେଉଁଠି ଶାନ୍ତି ମିଳିଥାଏ ଆଉ ଖୁସି ବି, କାହିଁକି ନା ଗାଁର ପରିବେଶରେ ବହୁତ ସୁନ୍ଦର ସୁନ୍ଦର ପ୍ରକୃତି ରହିଥାଏ ଆଉ ସେଇ ପ୍ରକୃତିରେ ଆମେ ବଢ଼ିଥାଉ। ସେଇଥିପାଇଁ ଗାଁର ପରିବେଶ ନା ସମସ୍ତଙ୍କୁ ଭଲ ଲାଗିଥାଏ। କ'ଣ ଆପଣମାନଙ୍କୁ ବି ଭଲ ଲାଗିଥାଏ? କମେଣ୍ଟରେ କହିବେ ତ। ଘେରି ରହିଥାଏ ଚାରିଆଡ଼, ଆଉ ସେଇ ଭିତରେ ଗୋଟାଏ ଛୋଟ ଛୋଟ ଘର ବହୁତ ଭଲ ଲାଗିଥାଏ ନା? କ'ଣ ଆପଣମାନଙ୍କୁ ବି ଏମିତି ଜାଗାରେ ରହିବାକୁ ଭଲ ଲାଗେ? କ'ଣ ଆପଣମାନଙ୍କୁ ବି ଏମିତି ଜାଗାକୁ ଆସିବାକୁ ଭଲ ଲାଗେ କି? ମୁଁ ପୁରା ଥକି ଯାଇଥିଲି। କେମିତି ବା କହିବି, କେତେ କଷ୍ଟ ଲାଗେ ବସ୍ରେ ଯିବା ଆସିବା କରିବା ନା। କ'ଣ କରିବା, ଏଇ ତ ଆମ ଜୀବନ ହୋଇଥାଏ ନା। ପହଞ୍ଚି ଯାଇଥିଲୁ ଆମେ ରାମପୁର ବସଷ୍ଟାଣ୍ଡରେ, ଆଉ ସେ ରାମପୁର ବସଷ୍ଟାଣ୍ଡରେ କିଛି କିଣାକିଣି କରି ନେଇଥିଲୁ। ତାପରେ ଆମେ ପୁଣି ଥରେ ଗୋଟାଏ ଅଜା ଓ ଆଈଙ୍କୁ ଭେଟି ଦେଇଥିଲୁ। ଦେଖନ୍ତୁ କେତେ ସୁନ୍ଦର ନା? ହାଏ କରିଦେଉଛି। ତାପରେ ପୁଣି ଚାଲି ଆସିଥିଲୁ ଆମେ ଗାଁକୁ। ଯେତେବେଳେ ଆସିଛନ୍ତି ସେତେବେଳେ ଯିବାକୁ ତ ପଡ଼ିବ ନା। ପୁଣି ଥରେ ଦେଖେଇ ଦେଉଛି, ଦେଖନ୍ତୁ, ଶେଷ ଟାଇମ୍ ପାଇଁ, କାହିଁକି ନା ଗାଁକୁ ଗଲା ପରେ ନା ଏସବୁ ଆଉ ଦେଖେଇ ପାରିବିନି, କାହିଁକି ନା ଏସବୁ ରାସ୍ତାରେ ପଡ଼ିଥାଏ। କେତେ ସୁନ୍ଦର ଜାଗା ନା? ଦେଖନ୍ତୁ, ନୀଳଗିରିର ପୁରା ମାନେ ଗୋଟାଏ ସୁନ୍ଦର ସୁନ୍ଦର ଗଛ, କେତେ ସୁନ୍ଦର ଲାଗେ ନା, ସବୁଜ ସବୁଜ। ବହୁତ ହିଁ ବୋରିଂ ଲାଗେ ନା ଲାଇଫ୍ରେ, ଯେତେବେଳେ ଆମେ କିଛି କରିକି ବି କିଛି ନ କରିଲା ଭଳି ଲାଗିଥାଏ। କ'ଣ ଆପଣମାନଙ୍କୁ କ'ଣ ସବୁ ଭଲ ଲାଗେ କହିଲେ? ଯେମିତି ମୋ ଭଳି ଏମିତି ଭିଡ଼ିଓ ବନେଇବା, ବୁଲିବା, ଖାଇବା, ସବୁକିଛି ଭଲ ଲାଗେ ସେମିତି। ଗୋଟାଏ ଯାତ୍ରାରେ ହିଁ ସବୁକିଛି ଶିଖିବାକୁ ମିଳିଯାଇଥାଏ। କାହାର ଭଲ ପାଇବା, କାହାର ସ୍ନେହ ମମତା, କେମିତି ଯିବା ଆସିବା। କୁହାଯାଏ ନା, ମଣିଷ ଜନ୍ମରୁ କିଛି ଶିଖିନଥାଏ, ବାସ୍ ଶିଖି ଶିଖିଯାଏ ବଡ଼ ହେବା ପରେ। ସେମିତି ଆମେ ଯେତେ ବଢ଼ିବା ନା, ଆମେ ଯେତେ ଶିଖିବା ନା, ସେତେ ଆମେ ଅନ୍ୟକୁ ଶିଖେଇବା। ସେଇଥିପାଇଁ ଜୀବନରେ ନା କେବେ ବି ହାରିଯାଅନି କି ଥକି ଯାଅନି, କାରଣ ଜୀବନର ମାନେ ହିଁ କିଛି ନା କିଛି କରିବା ଓ ସହିବା। ଦେଖନ୍ତୁ ଗାଈମାନେ କେମିତି ଚରୁଛନ୍ତି, କାରଣ ବର୍ଷା ପାଗ ହୋଇଛି ଆଉ ସୁନ୍ଦର ବି ଲାଗୁଛି। ଆମେ ଫେରି ଆସିଥିଲୁ ଘରକୁ ଆଉ ଏଇଠି ପହଞ୍ଚି ଯାଇଥିଲୁ। ରହିଲୁ, ବାଏ ବାଏ। ଆପଣମାନଙ୍କ ଭଲ ପାଇବା ଓ ନମସ୍କାର।